ପୁରୀ ସ୍ୱର୍ଗଦ୍ୱାରରେ ଘଟିଲା ବିରାଟ ବଡ଼ ଚମତ୍କାର। ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ଶରୀର ଦାହ କରାଯାଏ, ଯୋଉଠି କିଏ ନିଜ ମା ବାପାଙ୍କୁ ହରାଏ ତ ଆଉ କିଏ ନିଜ ପୁଅ ଝିଅଙ୍କୁ ଜଳିଯିବାର ଦେଖୁଥାଏ, ସେଠି ଘଟିଛି ଏକ ନିଆରା ଚମତ୍କାର। ମାର ଶରୀର ଭିତରୁ ମାଟିଏ ଖୋଜି ପାଇଛି ଝିଅ। ପରିବାରକୁ ଜଳି ଯାଉଥିବାର ଦେଖି ସାରିବା ପରେ ମଧ୍ୟ ପରିବାରକୁ ଖୋଜି ପାଇଛି ଝିଅ। ସତେ ଯେମିତି ହୁତୁ ହୁତୁ ହୋଇ ଜଳି ଯାଉଥିବା ନିଆଁ ଭିତରୁ ଫେରି ଆସିଛି ଝିଅ, ସେମିତି ଲାଗୁଥାଏ ବିମଳା ମ୍ୟାଡ଼ାମକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମର ବିମଳା ସାହୁ, ହାଇସ୍କୁଲ ଶିକ୍ଷୟିତ୍ରୀ ସେ। ବହୁଦିନ ତଳୁ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏକା ଏକା ପୁଅ ଝିଅ ଦୁଇଟିଙ୍କୁ ମଣିଷ କରିଥିଲେ ସେ। ମହାପ୍ରଭୁଙ୍କ ଅପାର କରୁଣାରୁ ସବୁ ବିପଦରୁ ପାର ହୋଇଛନ୍ତି ସେ। ମାତ୍ର ହଠାତ୍ ଏମିତି ଏକ କଳା ଅନ୍ଧାର ମାଡ଼ି ଆସିଲା ତାଙ୍କ ଜୀବନରେ, ଯେଉଁଥିରୁ ସେ ଆଉ ନିଜକୁ ରକ୍ଷା କରିପାରିଲେ ନାହିଁ। ଏକ ଛୋଟିଆ ଦୁର୍ଘଟଣାଟିଏ ସବୁ କିଛି ଛାରଖାର କରିଦେଲା ତାଙ୍କ ଜୀବନରେ। 2019 ମସିହା ସେପ୍ଟେମ୍ବର ମାସର ଘଟଣା। ଝିଅ ଆଉ ପୁଅ ସହ ପୁରୀ ଆସିଥିଲେ ବୁଲିବା ପାଇଁ ବିମଳା ମ୍ୟାଡ଼ାମ। କିନ୍ତୁ ପୁରୀରେ ଆଉ ପହଞ୍ଚି ପାରିନଥିଲେ ସେମାନେ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ଆଉ ଠିକ୍ ସେମିତି ହିଁ ଘଟିଥିଲା ତାଙ୍କ ଜୀବନରେ। ବାଟରେ ଆସୁଥିବା ବେଳେ ଏକ ଦୁର୍ଘଟଣାରେ ପୁଅ ଝିଅ ଦୁଇଙ୍କୁ ହରେଇ ଦେଲେ ବିମଳା ମ୍ୟାଡ଼ାମ, ଆଉ ନିଜେ ଅଳ୍ପକେ ବର୍ତ୍ତି ଯାଇଥିଲେ ସେଥିରୁ। କିନ୍ତୁ ସେ ଜୀବନ ଥାଇକି ଆଉ କ'ଣ ଲାଭ? ନିଜକୁ ହତଭାଗିନୀ ମନେ କରୁଥିଲେ ସେ। ପୁରୀ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଅଧା ବାଟରେ ପୁଅ ଝିଅଙ୍କୁ ହରେଇଲେ। ମହାପ୍ରଭୁଙ୍କ ଉପରୁ ବିଶ୍ୱାସ ତୁଟିଗଲା, ଆଉ ଫେରି ଯାଇଥିଲେ ସେ ଚୁପଚାପ ଘରକୁ। ସେଇଦିନ ଠାରୁ ଏକା ଏକା ଜୀବନ କାଟୁଥିଲେ ସେ, ଆଉ ସବୁବେଳେ ଚୁପଚାପ ରୁହନ୍ତି ବିମଳା ମ୍ୟାଡ଼ାମ। ନା କେବେ ତୁଣ୍ଡରେ ପ୍ରଭୁଙ୍କ ନାଁ, ନା କେବେ ମନରେ ପ୍ରଭୁଙ୍କୁ ଡାକନ୍ତି ସେ। ବହୁତ ରାଗ ତାଙ୍କର ସେଇ କାଳିଆ ଠାକୁରଙ୍କ ଉପରେ। କିନ୍ତୁ ସେ ତ ଜଗତ ଠାକୁର, ଭକ୍ତର ଦୁଃଖ ଆଉ କେତେ ସହିବେ? କେତେ ଦିନ ଆଉ ତାଙ୍କ ପରୀକ୍ଷା ନେଇଥାନ୍ତେ? ସେଥିପାଇଁ ସେ କାଳିଆ ସାଆନ୍ତ ଏକ ମାୟା ରଚିଲେ, ଆଉ ସେ ମାୟାରେ ପଡ଼ି କିଛି ଦିନ ତଳେ ଇଚ୍ଛା ନଥାଇ ମଧ୍ୟ କେଜାଣି କେମିତି ଚାଲି ଆସିଥିଲେ ସେ ପୁରୀ। ମନ୍ଦିର ନ ଯାଇ ଚୁପଚାପ ଯାଇ ବସିଲେ ସମୁଦ୍ର କୂଳରେ। ସେମିତି ବସିଥାନ୍ତି ସମୁଦ୍ରକୁ ଚାହିଁ। ଦିନ ଯାଇ ସନ୍ଧ୍ୟା ହେଲା। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। କାହାକୁ କ'ଣ କହିବେ? କିଏ ବୁଝିବ ତାଙ୍କ ମନରେ ଯେଉଁ କୋହ ଆଉ ହୃଦୟରେ ଯେଉଁ ଦୁଃଖ ସେ ନିଜେ ଚାପି ରଖିଛନ୍ତି ନିଜ ମନରେ? କିଏ ବୁଝିପାରିବ? ଯଦି ସେ ସବୁ ଜାଣୁଥିବା କାଳିଆ ଠାକୁର ବୁଝିପାରିଲେନି, ଆଉ କିଏ ବୁଝିପାରିବ? କାହିଁକି ସେ କାହାକୁ କହିବେ? ଏତେ ବଡ଼ ଦୁନିଆରେ ସେ ଆଜି ଏକା। ନା ସ୍ୱାମୀ, ନା ପିଲା। ସମସ୍ତେ ଯିଏ ଯୁଆଡ଼େ ଛାଡ଼ି ଚାଲିଗଲେ ତାଙ୍କୁ। ବହୁତ ଥର ଜୀବନ ହାରିବାକୁ ଚାହିଁଛନ୍ତି, କିନ୍ତୁ ମରିପାରି ନାହାନ୍ତି। ତାଙ୍କୁ ସବୁବେଳେ ଏମିତି ଲାଗୁଥାଏ, ଯେମିତି ତାଙ୍କୁ କିଏ ଅପେକ୍ଷା କରି ରହିଛି। ଆଜି କିନ୍ତୁ ସେ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ଜୀବନ ଯୁଦ୍ଧରେ ସେ ଆଉ ସଂଘର୍ଷ କରିପାରୁନାହାନ୍ତି। ଚାହିଁଲେ ବଡ଼ ଦେଉଳ ଆଡ଼କୁ। ଆଖି ଯାଇ ପଡ଼ିଲା ସ୍ୱର୍ଗଦ୍ୱାରରେ। ଧିପ୍ ଧିପ୍ ଆଲୁଅ ଦେଖାଯାଉଛି। ପାଦ ବଢ଼େଇ ସେ ଆଡ଼କୁ ମାଡ଼ି ଚାଲିଲେ। ଚୁପଚାପ ଯାଇ ଗୋଟିଏ କଣରେ ଛିଡ଼ା ହୋଇ ରହିଲେ। ଶବ ପରେ ଶବ ପୋଡ଼ା ଚାଲିଛି। ଆତ୍ମୀୟମାନେ ଭୋ ଭୋ ହେଇ କାନ୍ଦୁଥାନ୍ତି। ସତେ ଯେମିତି କାନ୍ଦିଲେ ବୋଧେ ପ୍ରଭୁ ତାଙ୍କ ନିଜ ଲୋକଙ୍କୁ ବଞ୍ଚେଇ ଦେବେ। ମୁରୁକି ହସିଦେଲେ ବିମଳା ମ୍ୟାଡ଼ାମ। ମୃତ୍ୟୁର ତାଣ୍ଡବ ଦେଖୁଥାନ୍ତି ଆଜି ସେ। କ'ଣ ଆଉ ଅଛି ତାଙ୍କର ହରେଇବାକୁ? ସବୁ ତ ଏ ଜୁଇରେ ଜଳି ଯାଇଛି। ବାହାରି ଆସିଲେ ସେ ଭିତରୁ। ଆଖି ଯାଇ ପଡ଼ିଲା ଗୋଟିଏ 22-23 ବର୍ଷର ଝିଅ ଉପରେ। ଏକୁଟିଆ ଗୋଟିଏ ଜାଗାରେ ବସି ବାହାରକୁ ଚାହିଁ ରହିଛି, ସତେ ଯେମିତି କାହାକୁ ଅପେକ୍ଷା କରି ବସିଛି। ବିମଳା ମ୍ୟାଡ଼ାମ ଯାଇ ବସି ପଡ଼ିଲେ ତା ପାଖରେ, ଆଉ ପଚାରିଲେ, "କାହାକୁ ଅପେକ୍ଷା କରିଛ ଝିଅ ଏଠି?" ଏହା ପରେ ସେ ଝିଅଟି କୋହଭରା କଣ୍ଠରେ କହିଲା, "ମୋ ମାଆକୁ।" ବିମଳା ମ୍ୟାଡ଼ାମ ଚାହିଁଲେ ସେ ଝିଅକୁ, ଆଉ ପଚାରିଲେ, "ତୁମ ମା କେତେବେଳେ ଆସିବେ?" ଅନ୍ଧାର ବହୁତ ହେଲାଣି, ତୁମେ ଏଠି ଏକା ବସିବା ଠିକ୍ ନୁହେଁ। ବିମଳା ମାଡାମଙ୍କ ଠାରୁ ଏମିତି ଶୁଣି ଭୋ ଭୋ ହେଇ କାନ୍ଦି ପକାଇଲା ସେ ଝିଅ ଆଉ କହିଲା, ମୋ ମା ଆଉ କେବେ ଫେରିବନି। ଏଇ ସ୍ୱର୍ଗ ଦ୍ୱାରରେ ଜଳିଯାଇଛି ତାଙ୍କ ଶରୀର। ମୋର ଏ ଦୁନିଆରେ କେହି ନାହାନ୍ତି। ଆଜି ମୁଁ ଏକା ହୋଇଯାଇଛି। କୁଆଡ଼େ ଯିବି? କାହା ପାଖକୁ ଯିବି? କେହି ଆଉ ନାହାନ୍ତି ମୋର। ମୁଁ ଆଜି ଅନାଥ ହେଇଯାଇଛି। ଏ କି ସଂଯୋଗ! ମହାପ୍ରଭୁଙ୍କ ମାୟା ସତରେ ବଡ଼ ବିଚିତ୍ର। ବିମଳା ମାଡାମ ସାହାରାଟିଏ ଖୋଜୁଥିଲେ, ଆଉ ସେ ଝିଅ ମାଟିଏ। ଦୁହେଁ ଦୁହିଁଙ୍କୁ ଯେମିତି ଅନେଇ ବସିଥିଲେ କେବେଠୁ। ସେ କାଳିଆ ଠାକୁରଙ୍କ ମାୟା ବଡ଼ ବିଚିତ୍ର। କୁଣ୍ଢେଇ ଧରିଲେ ସେ ଝିଅକୁ ବିମଳା ମାଡାମ ଆଉ କହିଲେ, କିଏ କହିଲା ତୁ ଏକା? ମୁଁ ଅଛି, ମୋ କାଳିଆ ଅଛି। ଏତେ ବଡ଼ ଦୁନିଆ ପଡ଼ିଛି, ଆମକୁ ଆଜି ସେ ଜଗା ଏଠି ମିଶେଇ ଦେଇଛି। ସତରେ କି ବିଚିତ୍ର ଘଟଣା ଘଟୁଥିଲା ସେଦିନ ସ୍ୱର୍ଗଦ୍ୱାରରେ। ମାଟିଏ ଝିଅକୁ ପାଇ ଖୁସି ହେଉଥିଲା, ଆଉ ଝିଅଟି ମାଆକୁ ପାଇ ସ୍ୱର୍ଗ ପାଇଲା ପରି ଲାଗୁଥିଲା ତାକୁ। ଏ କି ଅପୂର୍ବ ମିଳନ! ସତରେ ମହାପ୍ରଭୁ, ତୁମ ଲୀଳା ଅପାର। ବିମଳା ମାଡାମ ଆଜି ବହୁତ ଖୁସି। ସମସ୍ତେ ଚାଲିଗଲା ପରେ ବି ସେ ଆଜି ଏକା ନାହାନ୍ତି। ସେ ମହାପ୍ରଭୁଙ୍କ କୃପାରୁ ସେ ଝିଅଟିଏ ପାଇଛନ୍ତି, ଆଉ ସେ ଝିଅ ତା ମାଆକୁ ଫେରି ପାଇଛି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। କେତେବେଳେ କାହାକୁ କାହା ସହିତ ଯୋଡ଼ିବ, ସେ କଥା ତୁମେ ହିଁ ଜାଣିଛ। ମହାପ୍ରଭୁଙ୍କର ଏ ଦୁଃଖ ଭରା ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।